କ'ଣ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଯେଉଁ ଟ୍ରେନ୍ଟି ବାହାନଗର ଷ୍ଟେସନରେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଥିରେ ଯେତେ ବି ଲୋକ ମରିଥିଲେ, ସେମାନଙ୍କର ଲାସ୍କୁ ସେଇ ପାଖରେ ଗୋଟେ ସ୍କୁଲରେ ରଖାଯାଇଥିଲା? କିନ୍ତୁ ତା ପଛରେ ସେ ସ୍କୁଲରେ ଏମିତି କ'ଣ ଘଟିଲା, ଯାହାଫଳରେ କି ସେ ସ୍କୁଲଟି ଆଜି ସରକାର ଭାଙ୍ଗି ଦେଇଛନ୍ତି? ଏମିତି କ'ଣ ଘଟିଲା ସେ ସ୍କୁଲରେ? ଆସନ୍ତୁ, ଏଇ ଷ୍ଟୋରିରେ ଆପଣମାନେ ଜାଣିବେ। ନମସ୍କାର ସାଙ୍ଗମାନେ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ରିଏଲ୍ ଭୂତ କାହାଣୀ। ତ ସାଙ୍ଗମାନେ, ଯେତେବେଳେ ସେ ବାହାନଗର ଷ୍ଟେସନରେ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଯାଇଥିଲା, ସେତେବେଳେ ଯେତେ ବି ଲୋକ ମରିଥିଲେ, ତାଙ୍କ ଶବ ସେଇ ପାଖରେ ଥିବା ସ୍କୁଲରେ ନେଇକି ରଖାଯାଇଥିଲା। ଆଉ କିଛି ଦିନ ପରେ ପୁଣି ସେ ଶବକୁ ଚିହ୍ନଟ କରିକି ତାଙ୍କ ଘର ଲୋକମାନଙ୍କୁ ସବୁ ଦିଆ ହୋଇଯାଇଥିଲା। କିନ୍ତୁ ଏବେ ସେ ସ୍କୁଲରେ ଏତେ ଭୟଙ୍କର ଘଟଣା ଘଟିଯାଇଛି, ଯାହା ବିଷୟରେ ଆପଣମାନେ ଶୁଣିଲେ ମଧ୍ୟ ଆପଣଙ୍କ ଦେହଟା ଭୟରେ ଥରି ଉଠିବ। କାହିଁକି ନା ସେ ଶବ ସେଠୁ ନେଇଗଲା ପରେ, ସେତେବେଳେ ଯେତେବେଳେ ପିଲାମାନେ ସେଠି ପଢ଼ିବାକୁ ଆସିଲେ ସେଇ ସ୍କୁଲକୁ, ସେତେବେଳେ ଗୋଟେ ଗୋଟେ ହୋଇ ଛୋଟ ପିଲାମାନେ ସେଇଠି ମୁଣ୍ଡ ବୁଲେଇକି ସବୁ ପଡ଼ିଯାଆନ୍ତି। ଆଉ ସାର୍ମାନେ ମଧ୍ୟ ଏସବୁ ଘଟଣା, ମାନେ ଏ ପିଲାଙ୍କର ଅବସ୍ଥା ଦେଖିକି ସେମାନେ ବି ପୁରା ଡରିକି ଥାଆନ୍ତି। ଆଉ ସେତେବେଳେ ସେମାନେ ଜାଣିବାକୁ ପାଇଲେ କି ପିଲାମାନେ କୁହନ୍ତି କି ଆମେ ପଢ଼ିଲା ବେଳେ କି ଆମେ ସେଇ ସ୍କୁଲକୁ ଯିବା ବେଳେ ଆମ ପଛରେ ପଛରେ ଯେମିତି କେହି ତ ଜଣେ ଚାଲିକି ଆସୁଛି, ହେଲେ ଆମେ ପଛକୁ ବୁଲିକି ଦେଖିଲା ବେଳକୁ ସେଠି କେହି ନାହାନ୍ତି। ଏମିତି ଧୀରେ ଧୀରେ କରିକି ସମତିକର ସେ ସ୍କୁଲ ପ୍ରତି ବହୁତ ଭୟ ଭାବନା ଆସିଗଲା। ଆଉ ପିଲାମାନେ ବି ତାଙ୍କ ଘରେ ଜଣେଇଥିଲେ କି ଆମେ ସେ ସ୍କୁଲକୁ ଆଉ ପଢ଼ିବାକୁ ଯିବୁନି। ସେତେବେଳେ ଘରର ଲୋକ ଏସବୁ ଘଟଣା ଯେତେବେଳେ ଦେଖିଲେ କିମ୍ବା ଶୁଣିଲେ, ସେତେବେଳେ ସେମାନେ ବି ସାର୍ଙ୍କୁ ଯାଇକି ଏ କଥା ସବୁ ଜଣାଇଥିଲେ। ଆଉ ସାର୍ମାନେ ମଧ୍ୟ ଜାଣିଥିଲେ, କାହିଁକି ନା ଶବ ଗୁଡ଼ିକ ସିନା ଏଠୁ ସେ ନେଇଗଲେ, କିନ୍ତୁ ତାଙ୍କମାନଙ୍କର ଆତ୍ମା ଏବେ ଏଇଠି ରହିଯାଇଛି। ଆଉ ସେ ଜାଗାର ଲୋକାଲ ଲୋକ ଯିଏ ଥିଲେ, ସେଠି ଦାବି କଲେ କି ସେଇ ସ୍କୁଲଟିକି ଭାଙ୍ଗି ଦିଆଯାଉ, ଯାହାଫଳରେ କି ଆଜି ଏବେ ସେ ବାହାନଗରର ସ୍କୁଲଟି ଭାଙ୍ଗି ଦିଆଯାଇଛି। ତ ସାଙ୍ଗମାନେ, ଏହି ଘଟଣାଟି କିଛି ମନଗଢ଼ା କାହାଣୀ ନୁହେଁ, ଇଏ ହେଉଛି ସତ୍ୟ ଘଟଣା। ତ ସାଙ୍ଗମାନେ, ଏମିତି ଷ୍ଟୋରି, ରିଏଲ୍ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ କାହାଣୀରେ।